ପ୍ରଣାମ ସାର୍, ରେସ୍ପେକ୍ଟେଡ଼ ସାର୍, ସମ୍ମାନୀୟ ସାର୍, ଜିଲ୍ଲାପାଳ ଖୋର୍ଦ୍ଧା ଜିଲ୍ଲା। ସାର୍, ମୁଁ ଭାଗୀରଥି ସେଠୀ। ଆମ ଘର ହେଉଛି ଫିରିଫିରା, କଳାଙ୍ଗ, ବୋଲଗଡ଼, ଖୋର୍ଦ୍ଧା। ମୁଁ କିନ୍ତୁ ବର୍ତ୍ତମାନ ଭିଏତନାମରେ ରହୁଛି ଆଜ୍ ଏ ଯୋଗ ଟିଚର ହିସାବରେ। ମୁଁ 2007ରୁ ସାର୍ ଯୋଗ ଶିଖିବା ପାଇଁ ବାହାରକୁ ଆସିଛି। ବିଦେଶରେ ଥାଇଲାଣ୍ଡ, ଲାଓସ ଆଉ ଭିଏତନାମରେ ଆଉ ଅନ୍ୟାନ୍ୟ ଦେଶରେ ଶିଖଉଛି। ଆଉ ମୁଁ ମୋର କ୍ୟାରିୟର 94 95ରେ, କିନ୍ତୁ ସାର୍ଟିଫିକେଟ୍ ପ୍ରଥମେ ବିହାର ସ୍କୁଲ ଅଫ୍ ଯୋଗାରୁ ପାଇଥିଲି ପ୍ରଥମ 97, ମାନେ 25 ବର୍ଷ ହେଇଗଲାଣି। ସାର୍, ମୋର ଯେଉଁ ଅଭିଯୋଗ ରହିଛି ଯେ ମୁଁ ଏଠି ଯେଉଁ ଯୋଗ ଡେ ହେଇଥିଲା 2015ରେ ଜୁନ୍ 21ରେ, ସେଇ ସମୟରେ ଏଠି ସ୍ମିତା ପନ୍ତ ଥିଲେ, ଆଇଏଫଏସ୍ ଅଫିସର ସ୍ମିତା ପନ୍ତ ଥିଲେ କନସୁଲେଟ୍ ଜେନେରାଲ। ସାର୍, ସେ ମୋତେ ଡାକିଥିଲେ ମାନେ ଯୋଗ ଶିଖିବା ପାଇଁ ଆଉ ଯୋଗରେ ସହଯୋଗ କରିବା ପାଇଁ। ତେଣୁ ମୁଁ ତାଙ୍କୁ ଯୋଗ ଶିଖେଇଥିଲି। ଆଉ କିନ୍ତୁ ସେ ମୋର 4 ମାସର ମାନେ ପଇସା ଦେଲେ ନାହିଁ। ତାପରେ ସାର୍, ସେ ଗୋଟେ ଯୋଗ ଆସୋସିଏସନ୍ କରିଥିଲେ, ଇଣ୍ଡିଆନ୍ ଯୋଗ ଆସୋସିଏସନ୍, ଯେଉଁଥିରେ ମୋତେ ପ୍ରେସିଡେଣ୍ଟ କରିଥିଲେ। ତେଣୁ ତାର କାଗଜପତ୍ର ଦେବା ପାଇଁ କହିକିରି ବି ମାନେ ଦେଲେ ନାହିଁ। ତେଣୁ ମୁଁ ସାର୍ ଯେତେବେଳେ ଚୁପଚାପ ରହିବା ପାଇଁ, ଦୂରେଇ ରହିବା ପାଇଁ ଚେଷ୍ଟା କଲି, ମୁଁ କହିଲି 4 ମାସର ଦେଲେ ନାହିଁ, ଠିକ୍ ଅଛି, କିନ୍ତୁ ଏଭଳି ଇଲିଗାଲି ଆମେ କାମ କରିପାରିବୁ ନାହିଁ। କାରଣ ସେମାନେ ଗୋଟେ ଅଫିସର ସାର୍ 3 ବର୍ଷ ରହୁଛନ୍ତି, ତାପରେ ସେମାନେ ପଳେଇ ଯାଉଛନ୍ତି। ତେଣୁ ଆମେ ତାପରେ ଧରା ପଡ଼ିବୁ, ମାନେ ଅସୁବିଧା ହେବ ଏଠି ବାହାର କଣ୍ଟ୍ରିରେ। ଏଠି ମାନେ ରୁଲ୍ ବହୁତ ଷ୍ଟ୍ରିକ୍ଟ। ତେଣୁ ସାର୍, ସେତେବେଳେ ମୁଁ ମନା କଲି। ସେତେବେଳେ ସେମାନେ ସେଇଠୁ କ'ଣ କଲେ ନା, ତାଙ୍କର ଯେଉଁ ଭାଇସ୍ କନସୁଲାର ଥିଲେ ଆର୍ ଏସ୍ ଚୌହାନ, ତାଙ୍କୁ ଲଗେଇକିରି ମୋତେ ମିଛ ହ୍ୟୁମାନ୍ ଟ୍ରାଫିକିଂ କେସ୍ରେ ପକାଇବା ପାଇଁ ଚେଷ୍ଟା କଲେ। ତାପରେ ତାଙ୍କର ଯେଉଁ ଭିଏତନାମିଜ ସୋସିଆଲ ସେକ୍ରେଟାରୀ, ତାକୁ ଲଗେଇକିରି ମୋ ନାଁ ବଦନାମ କରିବା ପାଇଁ ଚେଷ୍ଟା କଲେ। ମିସବିହେଭ୍ କରୁଛି ବୋଲି ଲେଡ଼ିଜ୍ କେସ୍ ପକାଇବା ପାଇଁ ଚେଷ୍ଟା କଲେ। ତେଣୁ ସାର୍, ଏଇସବୁ ଜିନିଷ ତାପରେ ମୋର ଡରିକିରି ସେଠୁ ମୁଁ ଯାଇଥିଲି ଓଡ଼ିଶା। ଓଡ଼ିଶାରେ ମୁଁ କମ୍ପ୍ଲେନ୍ କରିଥିଲି ସାର୍। ତେଣୁ 2016ରେ ମୁଁ କମ୍ପ୍ଲେନ୍ କରିଥିଲି, ଯେଉଁଥିରେ କଲେକ୍ଟର ସେତେବେଳେ ଥିଲେ ସାର୍, ଯେଉଁ ଥିଲେ, ସେ ବିଡ଼ିଓଙ୍କ ଥ୍ରୋରେ ଗବ ମାନେ ଚେକ୍ କରିଥିଲେ। ବିଡ଼ିଓ ସେତେବେଳେ ଚେକ୍ କରିଥିଲେ ମୋର ଯେଉଁ ପ୍ରୁଫ୍ଟା, କାରଣ ରିସେଣ୍ଟ ଥିଲା ସବୁ ମୋବାଇଲ। ଆଉ ତାପରେ ମୁଁ ସାର୍ ଫେରିକି ପଳେଇ ଆସିଲି। ହାଇକୋର୍ଟରେ ବି କେସ୍ ଦେଇକି ପଳେଇ ଆସିଲି। ଏଠି ହେଲା ପରେ ତାପରେ ଏଠି ଏମାନେ କ'ଣ କଲେ ନା, ମୁଁ ଯେଉଁ ଟ୍ୱିଟରରେ ଲେଖେ, ଜଣାଏ, ମାନେ ଭିଏତନାମ ପୋଲିସ କି ସାର୍ ଡାକିକିରି ଭିସା ଚେକିଂ ନାଁରେ ସବୁ ଯାକ ସେଠୁ ଡିଲିଟ୍ କରାଇଲେ, ମାନେ ଜବରଦସ୍ତିଆ କରିକି। ନହେଲେ କଲେ ତ ବିଦେଶ ମାନେ ଏଠୁ ପଠାଇ ଦେବୁ ଭାରତକୁ। ତାପରେ ଏମିତି ହେଇଯାଇଛି। ତାପରେ ସାର୍, 2019ରେ ମୁଁ ସାର୍ ଚୁପଚାପ ରହିଲି। 2019ରେ ଯାଇକି ପୁଣି ଆଉଥରେ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କଲା ବେଳକୁ ଆମର ଗଭର୍ଣ୍ଣର ପୁଣି ଆଉଥରେ ଡାକିଲେ। ଆର୍ ଏନ୍ ମାଝୀ ସାର୍ ସେଇଠି ଯେଉଁ ଅଛନ୍ତି, ସେଠୁ ଲେଖିଥିଲେ ଚିଠି। ମୁଁ ତାଙ୍କୁ ନେଇକିରି ସବୁ ପ୍ରୁଫ୍ ଗୁଡ଼ାକ ଦେଇଥିଲି, ମୁଁ ଯାହା ଅଭିଯୋଗ କରୁଛି ଯେ 4 ମାସର ପଇସା ଦେଇନାହାନ୍ତି, ତାପରେ ମୋତେ ମେଣ୍ଟାଲି ମାନେ ହାରାସମେଣ୍ଟ କରିଛନ୍ତି, ମେଣ୍ଟାଲି ଟର୍ଚର କରିଛନ୍ତି। ଏଇ ଦୁଇଟା ହେଉଛି ମୋର ପଏଣ୍ଟ। ତାପରେ ସାର୍, ପୁଣି ହୋମ୍ ଡିପାର୍ଟମେଣ୍ଟରୁ ଆସିଥିଲା। ମୁଁ ଆପଣଙ୍କୁ ଦେଖି ଏଇଟା ପକାଇ ଦେଉଛି। ପୁଣି ସାର୍ ବହୁତ ରେସ୍ପଣ୍ଡ ଆସିଛି। କିନ୍ତୁ ଏମାନେ ଏଇ ଯେଉଁ ମୋ ଯେଉଁ କେସ୍ଟା ସାର୍ ବିଲଙ୍ଗ କରୁଛି ମାନେ Ministry of Foreign Affairs, External Affairs of Ministry of External Affairs, କିନ୍ତୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ପୁରା ସାଇଲେଣ୍ଟ ଆଉ ତାକୁ ସପୋର୍ଟ କରୁଛି। ଆଉ ସାର୍, ଏମାନେ ଡିଲେ କରିବାର କାରଣ ହେଉଛି ନା, ଦେଖନ୍ତୁ, ମୋ ମୋବାଇଲଟା ମାନେ ବେଶୀ ଦିନ ରଖି ହେବନି। 5 ବର୍ଷ ଗୋଟେ ମୋବାଇଲର ଭ୍ୟାଲିଡ଼ିଟି, ମାନେ ତା ବ୍ୟାଟେରୀ ଫ୍ୟାଟେରୀ ନଷ୍ଟ ହେଇଯିବ ସବୁ ଯାକ। ତେଣୁ ସେମାନେ ଜାଣି ଶୁଣିକି ସବୁ ସାର୍ ଡିଲିଟ୍ କରୁଛନ୍ତି ବହୁତ ଜିନିଷ ଗୁଡ଼ାକ ସବୁ। ଆଉ ମାନେ ନ୍ୟାୟ ନ ଦେଇକି ୱାନ୍ ସାଇଟେଡ଼ ସପୋର୍ଟେଡ଼ ହେଇକିରି ତାଙ୍କୁ ମାନେ କହୁଛନ୍ତି ଯେ ମୁଁ ଫଲ୍ସ ଆଲିଗେସନ୍ କରୁଛି, ମନି ଏକ୍ସଟର୍ଟ କରିବା ପାଇଁ ଚାହୁଁଛି। କିନ୍ତୁ ସେମାନେ ଲେଖୁଛନ୍ତି ଯେ there is little merit, ମାନେ ଟିକେ ସେଇଟା କେତେ ଲିଟିଲ୍ ମେରିଟ୍ ମୁଁ କିଛି ଜାଣିପାରୁନି, କ'ଣ ମାନେ କେତେ ଲିଟିଲ୍ ମେରିଟ୍। ତେଣୁ ମୋର ଆଶା ସାର୍, ଆପଣଙ୍କୁ ମାନେ ପ୍ରଣାମ ଆଉ ମୋର ବିନତି ପ୍ରାର୍ଥନା ଯେ ଆପଣ ମାନେ ସମସ୍ତେ ତ ରେସ୍ପଣ୍ଡ କରିଛନ୍ତି। ଆଉ ସିଏ ଯେଉଁ ଲେଟରଟା ସାର୍ ଦେଇଛନ୍ତି ଏବେ, ସେଇଟା ନ୍ୟାସନାଲ୍ ଆମର ଯେଉଁ ସିଡ୍ୟୁଲ୍ କାଷ୍ଟ କମିଶନକୁ ଦେଇଛନ୍ତି। ଏଇଠି ମୁଁ ପକାଇ ଦେଉଛି, ଆପଣଙ୍କୁ ଦେଖିଦେବେ ଏଇଟା। ଆଉ ସାର୍, ମୁଁ ଚାହୁଁଛି ଯେ ଆପଣଙ୍କ ପିରିୟଡ଼ ଭିତରେ ଏଇ କେସ୍ର ସମାଧାନ ଆଉ ରେସ୍ପଣ୍ଡ କିଛି ନ କରି, କାରଣ ଏମାନେ ମୋର ଭରସା ନାହିଁ। ଆଉ ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସକୁ ମାନେ ଲେଖିଲେ ସେମାନେ କିଛି ଦେଉନାହାନ୍ତି। ସେମାନେ ପୁରା ଆଖି ବନ୍ଦ କରିକି ଲେଖୁଛନ୍ତି। କିନ୍ତୁ ଯେଉଁଟାକି ଦେଖନ୍ତୁ, ମୁଁ କେତେ ପ୍ରମାଣ ଦେଉଛି, ମାନେ ମୋର ଯେଉଁ ଅଭିଯୋଗର ତାର ମାନେ ଖାଲି କହୁନି, ମାନେ ତାର ପ୍ରମାଣ, ସେମାନେ ପ୍ରମାଣ ବି ଦେଖୁନାହାନ୍ତି। ସେମାନେ ୱାନ୍ ସାଇଡ଼େଡ଼ ପୁରା କରୁଯାଉଛନ୍ତି। ତେଣୁ ଆଶା କରୁଛି, ମୁଁ ପ୍ରାର୍ଥନା କରୁଛି, ଆପଣଙ୍କୁ ନିବେଦନ କରୁଛି ମୁଁ ଭିଏତନାମରୁ ଯେ ଆଶା କରୁଛି ଯେ ଆପଣଙ୍କ ସମୟ ସୀମା ଭିତରେ ମୁଁ ନ୍ୟାୟ ପାଇବି। ଆଉ ଏତିକି କହିକି ମୁଁ ରହୁଛି। ପ୍ରଣାମ।